ଇଏ କଣ କହୁଥିଲି କି, ଆଉ କଣ ଆଣିଦେବି କି ତମ ପାଇଁ? ଏ ନାଇଁ ମ, ଆଉ କିଛି ଦରକାର ନାହିଁ। ଇଏ ମୁଁ କଣ କହୁଥିଲି କି, ଆସୁନ ଗୋଟିଏ ଥାଳିରେ ଆମେ ବସିକି ଖାଇଦେବା। ଏ ନାଇଁ ମ, ତମେ ଖାଅ, ମୁଁ ଅଲଗା ଥାଳି ନେଇ ଆସୁଛି, ସେଇଥିରେ ଖାଇଦେବି। କିଏ ଦେଖିଦବ ଯଦି ନା ଗୋଟେ କଥା ଖରାପ ହବ। ତମେ ଖାଅ। ଏ ନାଇଁ ମ, କିଏ କଣ ଦେଖିବ? ହଁ, ବୋଉ ତ ସେପଟ ସାଇକୁ ଯାଇଛି ବୁଲିବା ପାଇଁ, ସେ ଆସିଲା ଆଉ ଡେରି ହବ। ତମେ ଆସୁନ, ଏଇ ଥାଳିରେ ଖାଇଦେବା, ଗୋଟେ ଥାଳିରେ। ଆସ ଆସ। ଆଉ ପୁଅ ଆସିକି ଯଦି ଦେଖିଦେବ, ଦେଖିବ ବାପା ବୋଉ ଗୋଟେ ଥାଳିରେ ଖାଉଛନ୍ତି, ଆଉ ଖରାପ ଲାଗିବ ମ। ନାଇଁ ଥାଉ, ତମେ ଖାଅ। ଏ ନାଇଁ ମ, ସେ ଟୋକା କୁଆଡ଼େ ବୁଲିବାକୁ ଯାଇଛି। ତମେ ଆସୁନ ଖାଇବ। ତମକୁ ଗୋଟେ ଡାକିଲେଣି, ଏମିତି କହୁଛ ଯେ? ଆସୁନ। ଏ ସୁଲୋଚନା, ବହୁତ ଦିନ ହେଲାଣି ମ ଆମେ ଏକାଠି ବସିକି ଖାଇନାହାନ୍ତି। ଆସୁନ, ଗୋଟିଏ ଥାଳିରେ ଖାଇଦେବା। ହଉ, କହୁଛ ତ, ମୁଁ ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର ତମ ଥାଳିରେ ଖାଇଦିଏ। ହଁ ହଁ, ଆସ ଆସ, ବସ ବସ, ମିଶିକି ଖାଇବା। ଇଏ ମଲା ମଲା ମଲା, ଇଏ ଆଖି କଣ ଦେଖିଲା ଲୋ ମା! ହେ ପ୍ରଭୁ! ଆରେ ଭାଇ ଚୋପାଇ, ତତେ ଆଉ କୋଉଠି ଖାଇବାକୁ ମିଳିଲାନି? ଆଁ, ତୁ ଶେଷରେ ମୋ ପୁଅର ଥାଳିରେ ଆସି ବସିକି ଖାଇଲୁ? ଆରେ ଏଇ ପୋଡା ମୁଆଁ, ତୋ ଥାଳିରେ ସେ ବସିକି ଖାଇଲା।